ନିହାତି ଭାବରେ ଦେଖନ୍ତୁ, ହୀରାକୁଦରୁ ଯେତେବେଳେ ଜଳ ନିଷ୍କାସନ ହେଇଛି, ମୁଣ୍ଡଳୀରେ ବି ଜଳ ସ୍ତର ବଢ଼ିଛି। ବର୍ତ୍ତମାନ 12 ଲକ୍ଷ ଯଦି 12 ଲକ୍ଷ 1 ହଜାର 12 ଲକ୍ଷରୁ ଅଧିକ କ୍ୟୁସେକ୍ ଜଳ ବର୍ତ୍ତମାନ ଏଠି ପ୍ରବାହିତ ହେଉଛି। ଏବଂ ଆପଣ ଦେଖିପାରୁଥିବେ ସିଧାସଳଖ ଚିତ୍ର କିଭଳି ଭାବରେ ଯେଉଁ ରହିଛି ଜଳ ସ୍ତର ବର୍ତ୍ତମାନ ଧୀରେ ଧୀରେ ବଢ଼ିବାରେ ଲାଗିଛି। ଏବଂ ଯଦି ଏହାର ପ୍ରଭାବରେ ଯେଉଁ ରହିଛି କଟକର ବାଙ୍କି ବଡ଼ମ୍ବା ଏସବୁ ଅଞ୍ଚଳ ଗୁଡ଼ିକରେ ବର୍ତ୍ତମାନ ଜଳ ସ୍ତର ଯେଉଁ ରହିଛି ଧୀରେ ଧୀରେ ବଢ଼ିବାରେ ଲାଗିଛି। ବର୍ତ୍ତମାନ 12 ଲକ୍ଷ 1 ହଜାର 76 କ୍ୟୁସେକ୍ ଜଳ ଯେଉଁ ରହିଛି ମୁଣ୍ଡୁଳିରେ ପ୍ରଭାବିତ ହେଉଛି। ଆଉ କିଛି ସମୟ ପରେ ପୁଣି ଥରେ ଜଳସ୍ତରର କେତେ ଲେଭେଲ ରହିଛି ତାହା ଜଣାପଡ଼ିବ। ଆପଣ ଦେଖିପାରୁଥିବେ ସିଧାସଳଖ ଚିତ୍ର କିଭଳି ଭାବରେ ଜଳସ୍ତର ବଢ଼ୁଛି ଏବଂ ବଡ଼ ନଦୀରେ ବଡ଼ ବନ୍ୟା ବର୍ତ୍ତମାନ ଆସିଛି। ଏବଂ ଯଦି କହିବା ବାଙ୍କିର ଅନେକ ପଞ୍ଚାୟତ ଯେଉଁ ରହିଛି, ବାଙ୍କିର ଅନେକ ପଞ୍ଚାୟତ ଯେଉଁ ଗୁଡ଼ିକ ରହିଛି ସବୁଗୁଡ଼ିକ ବାହ୍ୟ ଜଗତରୁ ବିଚ୍ଛିନ୍ନ ହୋଇକି ରହିଛି। ବାହ୍ୟ ଜଗତରୁ ବିଚ୍ଛିନ୍ନ ହୋଇକି ରହିବା ପରେ ଏବଂ ଯଦି କହିବା ମୁଖ୍ୟ ରାସ୍ତା ମଧ୍ୟ ଯେଉଁ ରହିଛି ବାଙ୍କିରୁ କଟକକୁ ଯେଉଁ ରାସ୍ତା ଯେଉଁ ସଂଯୋଗ କରାଯାଇଛି ତାହା ମଧ୍ୟ ବିଚ୍ଛିନ୍ନ ହୋଇକି ରହିଛି। ଏବଂ ଯଦି କହିବା ଆଠଗଡ଼ର କଥା କହିବା, ଆଠଗଡ଼ରୁ କଟକ ଯିବା ପାଇଁ ଯେଉଁ ରାସ୍ତା ରହିଥାଏ ପ୍ରମୁଖ ରାସ୍ତା, ସେହି ରାସ୍ତା ମଧ୍ୟ ଯେଉଁ ରହିଛି ଗତକାଲିର ଚିତ୍ର ଆମେ ସମସ୍ତେ ଦେଖିଛେ କିଭଳି ଭାବରେ ଏକ ଚାରିଚକିଆ ଯାନ ସେ ଜାଗାରେ ଫସିକି ରହିଥିଲା। ଆଉ ବର୍ତ୍ତମାନ ଆପଣ ଚିତ୍ର ଦେଖୁଥିବେ କିଭଳି ଭାବରେ ଯେଉଁ ରହିଛି ମୁଣ୍ଡଳୀରେ ପାଣିର ସୁଅ କେତେ କେଉଁ ମାତ୍ରାରେ ରହିଛି। ବର୍ତ୍ତମାନ 12 ଲକ୍ଷରୁ ଅଧିକ କ୍ୟୁସେକ୍ ଜଳ ଏଠାରେ ପ୍ରଭାବିତ ହେଉଛି। ତ ଧୀରେ ଧୀରେ ଯଦି ଦେଖିବା ଜଳର ସ୍ଥିତି ଯେଉଁ ରହିଛି ଗତକାଲିଠାରୁ ବଢ଼ିଛି ଏବଂ ଲୋକଙ୍କ ଭିତରେ ବର୍ତ୍ତମାନ ମଧ୍ୟ ଆଶଙ୍କା ଦେଖିବାକୁ ମିଳୁଛି। ଲୋକଙ୍କ ଭିତରେ ବର୍ତ୍ତମାନ ମଧ୍ୟ ଯେଉଁ ରହିଛି ଭୟ ଦେଖିବାକୁ ମିଳୁଛି। କାହିଁକିନା ଯଦି ଆମେ କହିବା ଯେଉଁ ରହିଛି ବାଙ୍କିର ଯେଉଁ ବିଭିନ୍ନ ଜାଗା ଗୁଡ଼ିକ ରହିଛି, ଯେଉଁ ପଞ୍ଚାୟତ ଗୁଡ଼ିକ ରହିଛି, ସେ ସବୁ ଯାହା ସକାଳୁ ବି ଅପଡେଟ୍ ଆସୁଛି, ବାଙ୍କି ଏନ୍ଏସ୍ସିରେ ବି ବର୍ତ୍ତମାନ ପାଣି ପ୍ରବେଶ କରିସାରିଲାଣି। ନିହାତି ଭାବରେ ଦେଖନ୍ତୁ, ଗତକାଲି ଯେତେବେଳେ ଚିତ୍ର ଥିଲା ବାଙ୍କିର ଯେଉଁ ବିଭିନ୍ନ ପଞ୍ଚାୟତ ଗୁଡ଼ିକ ରହିଛି, ଭିତର ଏରିଆ ଗୁଡ଼ିକ ରହିଛି, ସେ ଜାଗାରେ ପାଣି ପଶୁଥିଲା ଏବଂ ରାତ୍ରି ସମୟରେ ବି ପାଣି ପଶିଥିଲା। କିନ୍ତୁ ବର୍ତ୍ତମାନ ଯେଉଁ ସ୍ଥିତି ରହିଛି ଧୀରେ ଧୀରେ ବାଙ୍କିର ଯେଉଁ ଟାଉନ୍ ଏରିଆ ଗୁଡ଼ିକ ରହିଛି, ଯେଉଁ ଜାଗାରେ ପାଣି ପଶିବ ନାହିଁ ବୋଲି କୁହାଯାଉଥିଲା, ସେହି ଜାଗା ଗୁଡ଼ିକରେ ବି ଧୀରେ ଧୀରେ ପାଣି ପଶିବାର ଆରମ୍ଭ ହୋଇଗଲାଣି ଏବଂ ସାଧାରଣ ଲୋକେ ବର୍ତ୍ତମାନ ଯେଉଁ ରହିଛନ୍ତି ଅସୁବିଧାର ମଧ୍ୟ ସମ୍ମୁଖୀନ ହେଉଛନ୍ତି। ଏବଂ ଗତକାଲି ଆମେ ବିଭିନ୍ନ ଜାଗାକୁ ଯାଇଥିଲେ, ଗ୍ରାଉଣ୍ଡରେ ଲୋକଙ୍କ ସହିତ କଥାବାର୍ତ୍ତା କରୁଥିଲେ, ଆଲୋଚନା କରୁଥିଲେ, ସେ ଗୋଟିଏ କଥା କହୁଥିଲେ କି ପ୍ରଶାସନ ବର୍ତ୍ତମାନ ସୁଦ୍ଧା ଯେଉଁ ରେଞ୍ଜରେ ପହଞ୍ଚିବା କଥା ଲୋକଙ୍କ ପାଖରେ ସେହି ମାତ୍ରାରେ ପହଞ୍ଚି ପାରିନାହିଁ।